କେତେବେଳେ ଯାଏ ଶରଦ ପଳେଇ ଯିବ ବର୍ତ୍ତମାନ କେତେ ଯିବ ସର ପାରେଇ ଯାଇଥିବ ସଦାବେଳେ ଭିତରେ ହେଲେ ବାବୁ କହିଲେ ବାବୁ ଆସେନି हे भगवान ए हे कान कुंडे थाने माने इधर पर रुकलुनी पठे दियो काटियो छेन फोन काटियो करथलो ना छेनु नहीं जा फोन मारनो केट पहुंचला ए याडे बोल फोन मारो केट पहुंचला से किछि मांडे भाबिया नै हां मते कंफर्म कराओ ଯଦି ନ ପହଞ୍ଚି କହ ମୁଁ ନେବି पूरा डांस कर लो ता धरि की डांस कर ଏଇଠୁ ଯିବ ना धरि की आइरे को ହେ ତିନିଟା ବେଳେ ପହଞ୍ଚୁ ଶରଦ 3टा ରୁ 4टा 4-5 ଟା ପହଞ୍ଚି ଆହୁରି ଗୋଟେ ବାଣ୍ଟ पहुंचे दी मतलब नहीं जिनस जीवा दरकार ହଁ ସେ ତ ସେଇ ଅନୁସାରେ 6 बजियो ना ଏଇଠୁ ଶରଦ କେତେ କି 2 ଘଣ୍ଟା सेठी माई ଗୋଟେ ଷ୍ଟିଲ कोंटा मिलुन ना କିଛି ମିଳିବନି ତା ଘର ଝିଅ मु 6टा ଷ୍ଟିଲ कोंटा ढु पठेमी ना ଆଇଦର ଉଦଳାର ପାଇବୁ 6ଟା ତାକୁ କହିଛି ନା ମାଇକା 100 ଟଙ୍କା ଦବ ଡ୍ରାଇଭରକୁ ना କାଇଁ ସେ ତ ଭିଡି ଦେମି କାର ଏଇନା କାମ ହଉଛି ବାବୁ ତାକୁ ପଣ୍ଡା 100 ଟଙ୍କା ଦବ ବାବୁ ପଣ୍ଡାର କାମ ହଉଛି ନା आउट कोंटा सेठी ଯେ ଶରଦର ପରା भाई हम माछ बांडे रखो ଶରଦର ପୁଲିସ ଡ୍ରାଇଭର ଯିଏ ସିଏ ଆମର ଶରଦର ମାନେ ଛୁଟାର ତା ସାନ ଭାଇର ସଡୁ हां सोळा सडू कहीं ତା ଶଳା ପରା सोळा मो ता कोथाई ଭାଇ ନରମ ଭଜା ମାଛ ଖାଇ ପାରେ ତ ଶଳା ସୁଇତ କାଲି ବୁଝ ଫୋନ କରିବୁ ଏଠି ଶଳା ସୁଇତେ ଆସିଛୁ ନା ଘର ସୁଇତେ ଜାଗା ପାଉନି ନା कहीं ता सोळा रे मोर बोल ये ଆମେ ଏ ଶରଦ ପଡାରେ ଧରିଥିଲେ ସିଏ ଆସି ପହଞ୍ଚିଲା କହିଲା ଭାଇ ତୁ କୁକୁଡ଼ା କିଣିଲା ମୁଁ